କଥା ହଉଥିଲି ରେଗୁଲାର କଥା ହେଲେ କହୁଛି ସେ ଦେଖ ସେ କଣ କହୁଛି ଆଗରୁ ତ କେବେ ବେପାର କରୁଥିଲେ ଆମର ତ ଦଉନଥିଲେ ନା ତ କାଟିଦେବା ମନେ ନାହିଁ ମୁଁ ତ କହି କାଟିଦେବି ସିଏ କଣ ଦବାକୁ ଚାହୁଁଛି ବୋଲି ପଚାରୁଛି ବୁଢା କିଏ କାହାକୁ ବୁଢା ବୋଲି କହି ଫୋନ ରେ ହେଉଛି ଏଇ ଟିଲ ଫୋନ କରିଥିବା ବ୍ୟକ୍ତି ଜଣକ କିଏ ପୋଲିସ ନିକଟରେ ଥିବା ଗଞ୍ଜେଇ ମାଫିଆ ଲିଷ୍ଟରୁ ନାଁ କାଟିବାକୁ ଲକ୍ଷ ଲକ୍ଷ ଟଙ୍କାର ହେଉଛି ଡିଲ୍ ଗଜପତି ମୋହନା ଅଞ୍ଚଳରେ ଭାଇରାଲ ହୋଇଥିବା ଏହି ଅଡିଓକୁ ନେଇ ଏବେ ଚର୍ଚ୍ଚା ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏହାକୁ ନେଇ ଜିଲ୍ଲା ଅବକାରୀ ଓ ପୋଲିସ ବିଭାଗ ଦିନ ରାତି ଧରପଗଡ ଜାରି ରଖିଛି ଆଉ ଏହି ସମୟରେ କିଛି ଅସାଧୁ ପୋଲିସ କର୍ମଚାରୀ ଆରମ୍ଭ କରିଦେଇଛନ୍ତି ସେମାନଙ୍କ ବ୍ୟବସାୟ ରାମ ରିପୋର୍ଟର ଜଣେ ଆସିଥିଲା ଯେ ସେ କଣ କମ୍ପ୍ରମାଇଜ କରିବାକୁ ଆସିଲା ଯେ ସେ କଣ ଦେଲା କେତେ ସେ ହେବି ମାଣ ବେପାରେ ସେ ଦେଲା 120,000 ଦେଇଗଲା ହେଲା ତମେ ତମ ଆଡୁ ଗୋଟେ ପଦ କହିଲେ ମୁଁ ତାକୁ ଧରି କହି ସାର୍ ସେ ଆଣିଥିଲା ରାତି ଦେଇ ବୋଲଛି ମୁଁ କହିଲି ତାକୁ ସାର୍ ରାତି ଦେଇ ବୋଲଛି ହଁ ହଉ ଯାଇକି ହଁ ବି ନାଇଁ କହିବି ଆଉ ତମେ ତମ ଆଡୁ କିଛି କୋଶ୍ଚିନ ଉଠାଉନ ତମେ ଧୀରେ ରହୁଛ ମୁଁ ଆଉ କଣ ଚର୍ଚ୍ଚା ହେଉଛି ଡିଲ୍ ମଝିରେ ଜଣେ ସାମ୍ବାଦିକଙ୍କ ନାଁ ମଧ୍ୟ ଆସୁଛି ଯିଏକି ପୋଲିସ ଓ ମାଫିଆଙ୍କ ମଝିରେ ମଧ୍ୟସ୍ଥତା କରୁଛନ୍ତି ପୋଲିସ ନାଁ ନେଇ ଯୁବକ ଜଣକ କରୁଛନ୍ତି ଡିଲ୍ ଏମିତିକି ଗଞ୍ଜେଇ ବ୍ୟବସାୟୀଙ୍କୁ ନିଜର ଭାଇ ବୋଲି ସମ୍ବୋଧନ କରୁଛନ୍ତି ଏବେ ପ୍ରଶ୍ନ ଉଠୁଛି ଡିଲ୍ କରୁଥିବା ବ୍ୟକ୍ତି ଜଣକ କିଏ ପୋଲିସ ଓ ମାଫିଆଙ୍କ ମଧ୍ୟରେ ଚାଲିଥିବା ବଳ କଷାକଷି ମଝିରେ କିଏ ଫାଇଦା ନେବାକୁ ଚେଷ୍ଟା କରୁଛି ଯଦିଓ ଘଟଣାଟି ସତ ତେବେ ଅଡିଓ ରେକର୍ଡିଂ ସମୟରେ ଥାନା ବାବୁ ଜଣକ ଥିଲେ କି ଗଜପତି ଜିଲ୍ଲା ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ ଦରଗଜ ଡଟ୍ ଇନ୍